ସ୍ୱାଦିଷ୍ଟ ଭୋଜନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରା ଦେଶୀ ଷ୍ଟାଇଲରେ ଖଇଙ୍ଗା ମାଛ ଝୋଳ। ଏମିତି ଟେଷ୍ଟି ମାଛର ଝୋଳ ବନେଇବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆପଣମାନଙ୍କୁ ରେସିପିଟି ଭଲ ଲାଗିବ। ଟେଷ୍ଟି ମାଛ ଝୋଳ ବନେଇବା ପାଇଁ ସର୍ବପ୍ରଥମେ ମୁଁ ଏଠି ଖଇଙ୍ଗା ମାଛକୁ ଭଲ ଭାବରେ ପରିଷ୍କାର କରି ନେଇଛି। ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ମୁଁ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ମାଛ ଗୁଡ଼ିକ ଭାଜିବା ପାଇଁ ଛାଡ଼ିଦେଲି। ମନେ ରଖନ୍ତୁ, ଏକାଥରକେ ବେଶୀ ମାଛ ପକାଇବେ ନାହିଁ, ନଚେତ୍ ଭାଙ୍ଗି ଯାଇପାରେ। ମାଛକୁ ଭାଜିବା ପାଇଁ ଛାଡ଼ିଦେଇ ମୁଁ ଏପଟେ 2ଟି ପିଆଜକୁ ବାଟି ଦେଇଛି। ଦେଖନ୍ତୁ, ଏତିକି ଭିତରେ ମାଛର ଗୋଟିଏ ସାଇଡ଼୍ ଭଲ ଭାବରେ ଭାଜି ହେଇଯାଇଛି। ସେଥିପାଇଁ ମୁଁ ତାକୁ ଲେଉଟେଇ ଦେଇ ଆଉ ଗୋଟେ ସାଇଡ଼୍କୁ ଭାଜିବା ପାଇଁ ଛାଡ଼ିଦେଲି। ସେସବୁ ହେଇଗଲା ପରେ ମୁଁ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଉଛି ଆଉ ବାକି ରଖିଥିବା ମାଛ ଗୁଡ଼ିକ ମଧ୍ୟ ଏହିପରି ଭାବେ ଭାଜି ଦେଉଛି। ଏସବୁ ଭିତରେ ମୁଁ ଅଦା, ରସୁଣ ଆଉ ଟମାଟୋର ପ୍ୟୁରି ବନେଇ ଦେଇଛି। ଦେଖନ୍ତୁ, ମାଛ ଗୁଡ଼ିକ କେତେ ଭଲ ଭାବରେ ଭାଜି ହେଇଯାଇଛି। ଏବେ ତାକୁ ସାଇଡ଼ରେ ରଖି ସେହି ତେଲରେ ହାଫ୍ ଚାମଚ ଜିରା, ଖଣ୍ଡେ ଡାଲଚିନି, ଗୋଟିଏ ବଡ଼ ଅଳେଇଚ ଆଉ ଗୋଟିଏ ତେଜପତ୍ର ଆଉ 2ଟି କଞ୍ଚା ଲଙ୍କାକୁ ପକାଇଦେବା। ସେସବୁ ଫୁଟିଗଲା ପରେ ଗୋଟିଏ ପିଆଜକୁ ଦେଇଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ବଟା ପିଆଜ, ଅଦା, ରସୁଣକୁ ଦେଇକି 2ରୁ 3 ମିନିଟ୍ ପାଇଁ କଷିଦେବା। ତାପରେ 2ଟି ଟମାଟୋର ପ୍ୟୁରିକୁ ସେଥିରେ ଦେଇକି 2 ମିନିଟ୍ ପାଇଁ କଷିଦେବା। ତାପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମ ଓଡ଼ିଆମାନଙ୍କୁ ଆଳୁ ଖାଇବାକୁ ଭାରି ଭଲ ଲାଗେ, ସେଥିପାଇଁ ମୁଁ 2ଟି କଟା ଆଳୁକୁ ସେହି ମସଲାରେ ପକାଇଦେଲି। ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଗରମ ପାଣି ଦେଇଦେବା। ଆଜିର ଏଇ ମାଛ ଝୋଳ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ପାଣି ଫୁଟିଗଲା ପରେ ଆମେ ଏଥିରେ ଭଜା ମାଛ ଆଉ କିଛି କଟା ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, 5 ମିନିଟ୍ ଫୁଟିଗଲା ପରେ ଆମ ଖଇଙ୍ଗା ମାଛର ଝୋଳ ପୁରାପୁରି ରେଡ଼ି ହେଇଗଲା।